ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଘରେ ହେଉଥିବା ଉଇ ସମସ୍ୟାରୁ ଆପଣମାନେ କିପରି ମୁକ୍ତି ପାଇପାରିବେ ତାହାର କିଛି ଘରୋଇ ଉପଚାର ବତେଇବି। ଉଇ ସାଧାରଣତଃ ଘରର ଓଦା କାନ୍ଥ, କବାଟ, ବିଭିନ୍ନ ପ୍ରକାର ଆସବାବପତ୍ରରେ ଲାଗିଯାଇଥାନ୍ତି। ଏହା ଥରେ ହେଲେ ସହଜରେ ଘରୁ ଯାଇନଥାନ୍ତି ଏବଂ ସହଜରେ ଚାରିଆଡ଼େ ମାଡ଼ି ଯାଇଥାନ୍ତି। ତାପରେ ଆମେ ବଜାରରୁ ବିଭିନ୍ନ ପ୍ରକାର ଜିନିଷ ଆଣି ପକାଇଥାଉ, ତଥାପି ଉଇ ମରିନଥାନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କିଛି ଘରୋଇ ଉପାୟ ବତେଇବି ଯାହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଉଇ ସମସ୍ୟାରୁ ଆପଣମାନେ ମୁକ୍ତି ପାଇପାରିବେ। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଆପଣ ଯଦି ସପ୍ତାହକୁ ଥରେ ଆପଣଙ୍କ ଘରର ସବୁ କୋଣରେ କିଛି କିରୋସିନର ସ୍ପ୍ରେ କରୁଥାନ୍ତି ତାହେଲେ ଆପଣଙ୍କ ଘରେ ଉଇ ହୋଇନଥାନ୍ତି। କିନ୍ତୁ ଏହା ସପ୍ତାହକୁ ଥରେ ନିହାତି କରିବା ଆବଶ୍ୟକ। ଏହା କରିବା ଦ୍ୱାରା ଉଇ ହୋଇନଥାନ୍ତି ଏବଂ ଯଦି ଉଇ ହୋଇଥାନ୍ତି ସେମାନେ ମରିଯାଇଥାନ୍ତି। ଯଦି ଆପଣଙ୍କ ଘରେ ଉଇ ଲାଗିଯାଇଥାନ୍ତି ତାହେଲେ ଆପଣ କିଛି କଲରାକୁ ବାଟି ତା'ର ରସକୁ ବାହାର କରି ତାକୁ ଯଦି ସେହି ଜାଗାରେ ଛିଞ୍ଚୁଥାନ୍ତି ତାହେଲେ ସେଠାରୁ ଉଇ ମରିଯାଇଥାନ୍ତି ଏବଂ ଉଇ ଆଗକୁ ମଧ୍ୟ ହୋଇନଥାନ୍ତି। ସେହିପରି ଆପଣମାନେ ଯଦି ଖରାରେ ଆପଣଙ୍କର ସୋଫା ଏବଂ ଖଟ, ଯେକୌଣସି ଫର୍ଣ୍ଣିଚର୍ରେ ଯଦି ଉଇ ଲାଗୁଥାଏ ତାକୁ ଯଦି ଖରାରେ ସପ୍ତାହକୁ ଥରେ ରଖୁଥାନ୍ତି ତାହେଲେ ଉଇ ମଧ୍ୟ ମରିଯାଇଥାନ୍ତି। ସେହିପରି ଉଇ ଲାଗିଥିବା ଜାଗାରେ ଲୁଣକୁ ଛିଞ୍ଚିବା ଦ୍ୱାରା ସେଠାରୁ ଉଇ ସମସ୍ତ ମରିଯାଇଥାନ୍ତି ଏବଂ ଆଉ ମଧ୍ୟ ଉଇ ହୋଇନଥାନ୍ତି। ସେହିପରି ଆପଣଙ୍କ ଘରେ ଯଦି ଉଇ ଲାଗୁଥାନ୍ତି ତାହେଲେ ଆପଣ କିଛି ଭିନେଗାରକୁ ସ୍ପ୍ରେ ବଟଲରେ ଭର୍ତ୍ତି କରି ସେଠାରେ ଛିଞ୍ଚିବା ଦ୍ୱାରା ମଧ୍ୟ ଉଇ ସମସ୍ତ ମରିଯାଇଥାନ୍ତି। ସବୁଠୁ ଭଲ ଉପାୟଟି ହେଲା ବୋରିକ୍ ଏସିଡ଼। ଆପଣ ବଜାରରୁ କିଛି ବୋରିକ୍ ଏସିଡ଼କୁ ଆଣି ତାକୁ ପାଣିରେ ମିଶାଇ ତାକୁ ଯଦି ଘର ସାରା ଛିଞ୍ଚୁଥାନ୍ତି ତାହେଲେ ସେହି ଜାଗାରୁ ଉଇ ମରିଯାଇଥାନ୍ତି ଏବଂ ଉଇ ହୋଇନଥାନ୍ତି। ଏହା ଯଦି ଆପଣ ସପ୍ତାହକୁ ଗୋଟିଏ ଥର କରନ୍ତି ତାହେଲେ ଆପଣଙ୍କ ଘରୁ ଉଇ ନହେବା ସହିତ ଅସରପା ବି ମଧ୍ୟ ହୋଇନଥାନ୍ତି। ସେହିପରି ଆପଣମାନେ କିଛି ନିମ୍ବ ତେଲର ସ୍ପ୍ରେ ମଧ୍ୟ ଆପଣଙ୍କ ଘରେ ନିହାତି ଭାବେ ସପ୍ତାହରେ ଥରେ କରନ୍ତୁ। ଯଦି ନିମ୍ବ ତେଲ ନଥାଏ ତାହେଲେ ଆପଣ ନିମ୍ବ ପତ୍ରକୁ ଶୁଖାଇ ତାକୁ ଗୁଣ୍ଡ କରି ଘର ସାରା ଛିଞ୍ଚିବା ଦ୍ୱାରା ମଧ୍ୟ ସେ ଜାଗାରେ ଉଇ ହୋଇନଥାନ୍ତି ଏବଂ ଯଦି ବି ଉଇ ହୋଇଥାନ୍ତି ତାହା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥାନ୍ତି। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ଉଇ ସମସ୍ୟା ହେଲେ କିପରି ଘରୋଇ ଉପାୟ କରିପାରିବେ ତାହା ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।